ॐ नमो भगवते वासुदेवाय। ॐ नमो भगवते वासुदेवाय। मंगलचरण वागीशयस्य वदने लक्ष्मीषु च वक्षसि यशोदहृदय वसति तनुसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगध्याम नमामि तत् माधव माधव वश्च सर्वसिद्धिविनायके वन्दे परस्परत्यं परस्परं प्रियलोकं मूकं करोति वाचालं पङ्गुलङ्घयते गिरिं तत्कृपाहतमः वन्दे परमानन्दो माधव जो ब्राह्मण रुद्रेण स्तुतन्ति दैवस्तव देवसङ्गपदपश्यन्ति जो सामज्ञा ध्यान अवसते गदगदे मनसा पश्यन्ति जो योगिना यशन्तेन बुद्धिसुरासुरगण देवायस्तुते नमः नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो जयमुदीरयं निर्गलं कल्पितं फलविमुखाविदर्भयुक्तं पिबतं भागवतं रसमालयं। नवम अध्याय एकादश स्कंद नवम अध्याय अवधूत उवाच बोल बांधवार हरि बोल आनंदे कहे हे अवधूत शुण हे जदुः नृपनाथ सकल स्थाने हे महिभ्रमी मुथाई अजहगर धर्मी स्वर्ग नरक हवे निबाणी ଏହା ମୁଁ ଏକ ଧର୍ମେ ଜାଣି ଏଣୁ ମୋ ଦୁଃଖ ସୁଖ ଏକ ସମମଣଇ ସର୍ବଲୋକ ଆହାରେ ଭଲ ମନ୍ଦ ନାହିଁ ଯୋ ସ୍ଥାନେ ଯେ ମହନ୍ତ ମିଳଇ ସନ୍ତୋଷେ କର ହଇ ଆହାର ଏଣେ ବିଚାର ନାହିଁ ମୋର ଅଳପ ବହୁତେ ସନ୍ତୋଷ न मिले करे हे उपवास कर्म कषणे हे देह सहे अरण्ये अजहगर प्राये सममणई दुख सुख अंतरे नोह हई विमुख देहे इंद्रिय बल थाई उद्यम किछि न करई ए धर्म अजहगरे चाही सुखिली गुरु शिक्षा पाई एणु प्रसन्न चित्त मोर स्वभावे निर्महल शरीर के जानी पारे हे मो अंतर गभीर जे सहने सागर बरसा समूहरे नदी समूहे बहन्ति आच्छादी से जेने मिलहन्ति जलधि तेणे से नुह हईना वृद्धि ग्रीष्मरे नोहे हे ताहा ग्रीष्मरे नोहे हे हानि तार सर्वदा समह से हुनिर स्नेह विशुद्ध भाव धरे पूर्व सुगुण दोष हरे ए भावे थांति हि जेते प्राणी संसार पारहन्ति से जिणी से रूपे जान मुहि मने नाही बुद्धि भावन घेने तेणु मो नारायण पर नाही विषय आशा मोर ଏହା ସମୁଦ୍ର ଶିକ୍ଷା ପାଇ ସାଧଇ ଶିଷ୍ୟ ଭାବ ବହି ବିଷ୍ଣୁର ମାୟା ମୋହ କଳ୍ପେ
କପଟେ ହୋଇ ନାରୀ ରୂପେ ଜଗମୋହନୀ ବିଷ୍ଣୁ ମାୟା ଘେନେ ଯେଶ ଘନ ଯେଶ ନେହେ ବିଚ୍ଛଦୟା ସେ ରୂପ ନକ ହରିବ ସଙ୍ଗ ଅନଳେ ଯେଶ ନେତ ରଙ୍ଗ ସଂଯୋଗେ କରେ ହେ ପ୍ରାଣ ନାଶ ଏଣୁ ନହିବ ହତା ବିଶ୍ୱାସ ପତଙ୍ଗ ତହୁଁ ଏହା ଜାଣି ଗୁରୁ ବଚନ ପରିମାଣି ଶ୍ରୀ ସଙ୍ଗମ କରି ଦୂରେ ନିଶ୍ଚନ୍ତେ ଭ୍ରମ ହୋଇ ସଂସାରେ କାଷ୍ଠ ପିତୁଳି ନାରୀ ରୂପେ ଥୋଇବ ଯତିଙ୍କ ସମୀପେ ଯତିଏ ତାର ରୂପ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ ମନ ମନ୍ଥଇ ତାହାଙ୍କର ଯେଣୁ ମନ୍ଥନ ସୁଖ ଘୋର ଜଳେ ପାଷାଣ ପ୍ରାୟ ମର୍ଜେ ଜଳଗନ୍ଧନ ଯେହ୍ନେ ଗଜେ ଏଣୁ କୁଞ୍ଜର ଭାବେ ମଣି ଗୁରୁ ବଚନ ପରିମାଣି ସଙ୍ଗ ନ କରି ସ୍ଥିରି ମେଳେ ନିର୍ଭୟ ବୁଲ ଶୟଳେ ଏଣୁ କାମିନୀ ସଙ୍ଗ ତେଜି ଜ୍ଞାନେ ବୁଲଇ ଚକ୍ଷୁ ବୁଝି ଏବେ ଶୁଣ ନୃପବର ଗୁରୁ ମୋହର ମଧୁକର ଅଳପ କଳ୍ପେ ଗ୍ରାସେ କରି ଯାବତ ଦେହ ମାତ୍ର ଧରି ଆହୁତି ତାର ଉପଦେଶେ ଆଇ ମନ ହେଲା ତୋଷେ ସେ ସର୍ବପୁଷ୍ଟେ ବସୁଥାଇ କେବଳ ମାତ୍ର ସାର ଗ୍ରାହୀ ମୁହିଁ ସକଳ ଗ୍ରନ୍ଥ ମାନ ବିଚାର କରି ବାଦେ ପୁଣ ସେ ସର୍ବସାର ଆତ୍ମା ହିତେ ସେ କଥା ଘେନୁ ଥାଉ ଚିତେ ଯେବା ମିଳଇ ଭିକ୍ଷା ଅର୍ଣ୍ଣ ରାତ୍ରରେ କର ହଇ ଭୋଜନ ଗତ ଆଗତ କୁନ ବାଞ୍ଚେ ପାଣି ଉଦର ପାତ୍ର ସଞ୍ଚେ ଧନେ ସେ ନାହିଁ ପ୍ରୟୋଜନ ଯେଣୁ ଦରିଦ୍ର ମୋ ଜୀବନ ଧନ ଅର୍ଜନେ ଯାର ଆଶା ନିରତେ ଦୁଃଖ ଶୋକ ପ୍ରାସା ନ କରି ଆତ୍ମ ଭୋଗ ଦାନ ଧନ ସଞ୍ଚଇ ରାତ୍ର ଦିନ ନିରତେ କର ହଇ ସଞ୍ଚୟ ପାପୀ କୃପଣ ଦୁରାଶୟ ତାହାର ଧନ ହରେ ଆନେ ମଧୁ ସଞ୍ଚଇ ମାଛି ଜେନେ ନ ଦେଖି ନ ଖାଇ ସଞ୍ଚଇ ତାହାର ମୁଖେ ଅଗ୍ନି ଦେଇ ମଧୁ ଭକ୍ଷଣ ନେଇ ଆନ ତେଣୁ ସେ ମଗୁହୁରୁ ରାଜନ କମଳ ମଧ୍ୟେ ଶୃଙ୍ଗ ଜେନେ ମନ୍ତ ହୋଇଣ ମଧୁପାନେ ପ୍ରଲୋଭନ ପାହାରଇ ଛାଡ଼ି ପଦ୍ମ ମୁଦ୍ରିତେ ବନ୍ଦୀ ପଡ଼ି ଘେନି ଇନ୍ଦ୍ରିୟ ଲାଳସେ ଯେ ପ୍ରାଣୀ ଜଡ଼େ ସ୍ନେହ ବସେ ଜେହ୍ନେ ଭ୍ରମଇ ନାନା ପୁଷ୍ପ ଚୁମ୍ବି ଘେନଇ ମଧୁରସ ଦେବାଦି ଶାସ୍ତ୍ର ମାନ ଦେଖି ଘେନିବ ତତ୍ତ୍ୱ ସାର ହେଜି କେବଳ ମାତ୍ର ପ୍ରାଣ ରକ୍ଷା କରିବ ସ୍ତନ ଭିକ୍ଷା ମୁହିଁ ତାହାର ମାର୍ଗ ଚାହିଁ ବୁଲଇ ଗୁରୁ ଶିକ୍ଷା ପାଇ ଏଣୁ ଭ୍ରମଇ ଗୁରୁ ମୋର ଅନୁଭବ ମୋ ବିଚାର ଶୁଣ ସୁଚିତେ ନୃପବର ମଧୁ ବାହାରି ଗୁରୁ ମୋର ମଧୁମକ୍ଷିକା ପୁଷ୍ପସାର ନେଇ ରଖଇ ନିଜ ଘର ବିନା ଉଦ୍ୟମେ ମଧୁବାହୀ ହାରି ଭୁଞ୍ଜଇ ବଳେ ତାହା କରି ରୂପେ ଗୃହୀ ଦୁଃଖ ପାଇ ଅନ୍ନ ବ୍ୟଞ୍ଜନ ରଖେ ନେଇ ଅତିଥି ଆସି ଭୁଞ୍ଜେ ତାହା ଏମନ୍ତେ ମଗୁହୁରୁ ମଧୁଆ ଯେଥିବ ନବ ଚର ମଧ୍ୟେ
ଚେତନ ଦେବ ଗ୍ରାମ ଗୀତେ ନିରତେ ଜ୍ଞାନେ ହେଥିବ ମନ ଯୋଗ ସଂଯୋଗ ଅବଧାନ ଲୋବୁଧ ଗୀତ ଶୁଣି କନେ ଯେସନେ ମୃଗ ମରେ ବନେ ଏଣୁ ନ ଶୁଣି ଗ୍ରାମ ଗୀତ ବୁଲଇ ଜ୍ଞାନେ ଦେଇ ଚିତ ସୁଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟେ ବେଶ୍ୟା ଗଣ ସଙ୍ଗେ ଚିତ ତାହାଙ୍କ ଭାବ ଘେନି କାନନେ ଋଷ୍ୟ ଶୃଙ୍ଗ ମୁନି ବନ୍ଦୀ ହୋଇଲେ କାମ ପାଶେ ଶ୍ରବଣେ ଇନ୍ଦ୍ରିୟ ଲାଳସେ ଏଣୁ ମୁଁ ମୃଗ ଗୁରୁ କରି ଭ୍ରମ ଆଶା ଦୂର କରି ଜୁହା ମଧୁର ରସ ପାଇ ଲାଳସେ ଛାଡ଼ି ନ ପାରଇ ନିରତେ ଲୋଡ଼େ ଲୋଭ ମନ ମନ ବଡ଼ ସିହି ଥୋପ ଜେନେ ମିନ ବଡ଼ ସିହି ଥୋପେ ଜେନେ ଜୁହାକୁ ବଜିହି ଇନ୍ଦ୍ରଗଣ ହେଳେ ତ ଜିଣି ପାରେ ମନ ଏବଲେ ବୁଝିହି ଯେଉଁ ପ୍ରାଣୀ ଯୋଗେ ଜିହ୍ବାକୁ ପ୍ରାଣେ ପାରେ ଜିଣି ହେଳେ ଜିଣଇ ଇନ୍ଦ୍ରଗଣ ସେ ପ୍ରାଣୀ ନିଶ୍ଚେ ନାରାୟଣ ତେଣୁ ସେ ମିନଃ ଗୁରୁ ମୋର ଏବେ ଶୁଣ ନୃପବର ପୂର୍ବେ ଯେ ବିଦେହ ନଗରେ ପିଙ୍ଗଳା ବେଶ୍ୟା ଥିଲା ଘରେ ତାହାର ଧର୍ମ ମୁଁ ଆଚରି ବୁଲଇ ଗୁରୁ ଶିକ୍ଷା କରି ଶୁଣ ନୃପତି ସାବଧାନେ ପିଙ୍ଗଳା ବେଶ୍ୟା ଏକ ଦିନେ ଧନୀ ପୁରୁଷ ଏକ ମେଳେ ସଙ୍ଗତେ କଲା କାମ ଭଳେ ସଜଇ ଯାଇ ତାର ପାଶ ବୋଲଇ ମୋର ଘରେ ଆସ ଆନ ପୁରୁଷେ କାର୍ଯ୍ୟ ନାହିଁ ତୋ ସଙ୍ଗେ ବିହରିବି ମୁହିଁ ବହୁତ ଧନ ଦେବ ମତେ ଏମନ୍ତେ ଭାଳି ଲୋଭ ଚିତେ ଧନେ ବ୍ୟାକୁଳ ତାର ଚିତ ଏମନ୍ତେ ରବି ହେଲା ଅସ୍ତ ସୁବେଶ କଲା ନିଜ ଦେହି ବସ୍ତ୍ରଭୂଷଣ ଗନ୍ଧ ଦେଇ ଅତି ସୁନ୍ଦର ତନୁ ବେଶେ ଦ୍ୱାରେ ବସିଲା ତାର ଆସେ ତିମିର ପ୍ରକାଶିଲା ନିଶି ତାହାର ଜିହ୍ୱା ଲୋକ ଆସି ଅଳପ ଧନ ଦେଲେ ଆଣି ସମନ ନ କହଲା ତରୁଣୀ ସୁବେଶ ତନୁ ଥିଲା ସାଜି ନିରାଶେ ସର୍ବେ ଗଲେ ଭାଜି ରଜନୀ 10 ଗଣ୍ଡ ଗଲା ଏମନ୍ତେ ତିନ୍ତଇ ପିଙ୍ଗଳା ନିଶ୍ଚୟ ଧନବନ୍ତ କେହି ପ୍ରବେଶ ହେବ ମୋର ତହିଁ ଘରୁ ବାହାର ଦ୍ୱାରେ ମିଳି ପଥକୁ ଚାହିଁ ନିରଳି ପଥେ ଯେ ଜାତ ଜନେ ତାହାଙ୍କୁ ନିରେଖି ନୟନେ ପୁଣି ଶୁଣଇ ବାକ୍ୟ ଜେଣେ ଧନୀ ଅଇଲା ପ୍ରାୟ ମଣେ ମିଳଇ ପୁଣି ନିଜ ଦ୍ୱାରେ କ୍ଷଣ କେହେ ପଶେ ଘରେ ଏମନ୍ତେ ଧନହର ଉଚାଟେ ଉନ୍ନଦ ବୁଲେ ଛଟପଟେ ପୁଣି ଭାଳଇ ଦୁଃଖ ମନେ ଧନୀ କି ନଇଲା କେଶନେ ସଂକେତ କଲା ମୋର ସଙ୍ଗେ ଧନେ ସୁରତ ସୁଖ ରଙ୍ଗେ ଏବେ ସେ ନଇଲା କିମ୍ପାଇଁ କିବା କାରଣ ତାର ହୋଇ ଏମନ୍ତେ ମନ ତାର ଦେଇ ଭାଳଇ ନିଜ ଦ୍ୱାରେ ରହି ପୁଣି ପଶଇ ଯାଇ ଘରେ ବେଗେ ମିଳିଲା ଆସି ଦ୍ୱାରେ ଘରେ ବାହାରେ ପୁଣ ଅସ୍ଥିର କର ହଇ ଭ୍ରମଣ ରଜନୀ ଅଧଃ ଭୋଗ ଗଲା ଧନୀକେ ନ ଦେଖି ପିଙ୍ଗଳା ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱରେ ଦେଖେ ବସିଲା ନିଜ ଦ୍ୱାରେ ଦେଖ ତାହାର ପୂର୍ବ ଭାଗ୍ୟ ଚିତେ ଉପୁଜିଲା ବୈରାଗ୍ୟ ତେଣୁ ସେ କଲା ମନ ସ୍ଥିର
ଅନ୍ତରେ କର ହଇ ବିଚାର। ପିଙ୍ଗଳା ଉବାଚ ବୋଲ ପ୍ରେମାନନ୍ଦବାର ହରିବଲ। ଦେଖ ମୋହର ମୋହ ଜାଲ ଅଜ୍ଞାନେ ଗଲା ଏତେ କାଳ। ସର୍ବନାଶିଲି ଧନ ଲୋଭେ ନାରୀ ସ୍ୱଭାବେ ହେ କାମ ଭାବେ। ଅସାଧୁ ପୁରୁଷଙ୍କ ମେଳେ କାନ୍ତର ଭାବେ ହେ କାମ ଭୋଳେ। ରମିଲି ଧନ ଦେଇ ମନ ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ବର୍ତ୍ତା ସର୍ବସମ୍ପଦ ସୁଖଦାତା। ଅନାଥ ନାଥ ଜନହିତା ମୁକତି ଗତିର ବିଧାତା। ଯେ ନିତ୍ୟ ପୁରୁଷ ରତନ ତାହାଙ୍କ ଦୂରେ ଥୋଇ ମନ। ରମିଲି ପୁରୁଷ ସଙ୍ଗେ ଅଜ୍ଞାନ ମୋହ ରତି ରଙ୍ଗେ। ବୁଦ୍ଧି ମୋହର ଦୁଷ୍ଟବତୀ ବିପାକ ଫଳେ ହୀନ ଗତି। ବଞ୍ଚିଲି କୁପୁରୁଷ ମେଳେ ପୂର୍ବେ ପାତକ କର୍ମ ଫଳେ। ଏକାୟ ଘରେ ବାସ ମୋର ନିରତେ ବହେ ବନଦ୍ୱାର। ଏହା ମଧ୍ୟରେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଦୁର୍ଗନ୍ଧ କୃମି ଲାଳ ନାଡ଼ି ଅଶେଷ ରୋଗ ଛନ୍ତି ବିଡ଼ି। ଅସ୍ଥି ପିଞ୍ଜରା ଚାରିପାଶେ ଛାଉଣି ନଖ ରୋମ କେଶେ। ଶିରା ଶିକୁଳି ଗଣ୍ଠି ଜପି ଚର୍ମ ରୁଧିର ମାଂସ ପେଶୀ। ଏମନ୍ତେ ଘରେ ମତେ ଥୋଇ ଯେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ନ ପ୍ରମାଣି ଏ ଘରେ ମୁହିଁ ଦୋଚାରୁଣି। ବିଦେହନ ଗହରେ ମୁଁ ଥାଇ ମୋ ପରି ମୂଢ଼ କେହି ନାହିଁ। ଆତ୍ମାକୁ ଦିଅନ୍ତି ଯେ ହରି ତାତହୁଁ ଆନ ଇଚ୍ଛା କରି। ମୋ ପ୍ରାଣନାଥ ଅଛି ପାଶେ ମୁହିଁ ନ ଦେଖେ ମୋହ ବସେ। ସେ ନାଥ ସର୍ବ ଜୀବାତ୍ମା ନିର୍ଲିପ୍ତ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ଇଷ୍ଟଦାତା ଘରେ ମୁଁ ଛାଡ଼ି ନିଜ ବର୍ତ୍ତା। ହୀନ ପୁରୁଷ ସଙ୍ଗେ ରମି ମୁହିଁ ହୋଇଲି ପଥଶ୍ରମୀ। ନିଷ୍ଫଳ ମୋହର ଜୀବନ ଅଜ୍ଞାନେ ଗଲା ଏତେ ଦିନ। ଏ ଦେହ ବସେ ନାରାୟଣ ସେ ହରି ଛାଡ଼ି ମୂଢ଼ପଣ। ଯେ ଦେହେ ଅଛି ନାନା ରୋଗ ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶ ତାବତ କରେ ଜ୍ଞାନ ନାଶ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ପହସେ ଶରଣ। ତାବତ ନୋହେ ଆତ୍ମା ସୁଖ ନିରତେ ତାପ ତ୍ରୟ ଦୁଃଖ। ହେମନ୍ତ ମନେ ବିଚାରଇ ଆନନ୍ଦେ ଶିରେ କର ଦେଇ। ବୋଲଇ ଧନ୍ୟ ଆଜ ଦିନ ମତେ ପ୍ରସନ୍ନ ଭଗବାନ। ଧନ୍ୟ ମୋହର ପିତା ମାତା ତେଣୁ ବୈରାଗ୍ୟ ଜ୍ଞାନ ଜାତ। ଶ୍ରୀକୃଷ୍ଣ ଅଭୟ ଚରଣେ ଆଜ ମୁଁ ପଶିବି ଶରଣେ। ସକଳ ଆଶା ଦୂର କରି ଭାବେ ସେବିବି ନରହରି। ଏକାନ୍ତେ ଭ୍ରମି ବନେ ରମିବି ଅଭୟ ଚରଣେ। କଷ୍ଟେ ରଖିବି ଏ ଶରୀର ଜଳ ପବନ ମୋ ଆହାର। ଜନ୍ତୁ ଏ ଭବ କୂପେ ପଡ଼ି କୃଷ୍ଣ ଭକତି ଦୂରେ ଏଡ଼ି। ମୋହରେ ମର୍ଜି ଏ ସଂସାର ପଡ଼ନ୍ତି ଦୁଃଖ ମହାଘୋର। ବିଜୟ ଯାହାର ଲୋଚନ
ବୁଦ୍ଧି ମନ ଏ ମାୟା କାଳ ସର୍ପ ରୂପେ ଜନ୍ତୁଙ୍କୁ ଗ୍ରାସେ ହେ ଭବ କୂପେ ଏହାଙ୍କୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ୟାନ ନିଷ୍କାମ ଜନ ଏ ସଂସାରେ ଆତ୍ମାକୁ ଆପହଣେ ଉଧରେ ଅବଧୂତ ଉଆଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଆଉ ଏମନ୍ତେ ମନେ ହେ ମନେ ଚିନ୍ତି ରଜନୀ ହୁଅନ୍ତେ ପାହାନ୍ତି ନିଶ୍ଚଳ ଚିତ ସାବଧାନେ ପିଙ୍ଗଳା ଗଲା ଘୋର ବନେ ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୋଗ ଏଣୁ ସକଳ ଆଶା ତେଜି କୃଷ୍ଣ ଚରଣୀ ଦୃଢ଼େ ଭଜି ପିଙ୍ଗଳା ଭ୍ରମୀ ଘୋର ବନେ ପଶିଲା ଶ୍ରୀହରି ଚରଣେ ଏଣୁ ପିଙ୍ଗଳା ଗୁରୁ ମୋର ଶୁଣ ଯଦୁ ନୃପବର ସକଳ ସଙ୍ଗ କରି ଦୂର ନିରାଶେ ଭ୍ରମ ସଂସାର ବୋଲୋଇ ଦାସ ଜଗନ୍ନାଥ ଯେତେ କହିଲେ ହେ ଅବଧୂତ ଶ୍ରୀ ଏକାଦଶ ଭାଗବତ ଗୀତେ କହିଲି ନିଜ ହିତ ଗୀତେ କହିଲି ଜନହିତ ଅଳପହୀନ ବୁଦ୍ଧି ମୋର ଏଣୁ ମୁଁ ଅଜ୍ଞାନ ପାମର ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥଇ ମୂଢ଼ମତି ସେବକ ସୁଜହନ ପୟର ଏ ଦୋଷ କ୍ଷମା କର ମୋର ସୁଜନେ ମୋର ପ୍ରାଣ ବନ୍ଧୁ ଏଣୁ ତରିବ ଭବ ସିନ୍ଧୁ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାଂସ୍ୟା ସଂହିତା ଏକାଦଶ ସ୍କନ୍ଧେ ନବମୋକ୍ଷ ଅଧ୍ୟାୟ। ଦଶମ ଅଧ୍ୟାୟ ଏକାଦଶ ସ୍କନ୍ଧ ଦଶମ ଅଧ୍ୟାୟ ଅବଧୂତ ଉଆଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଶୁଣ ହେ ଯଦୁ ନୃପବର ଯେ ଅବା ଅନୁଭବ ମୋର ଗୁରୁ ବଚନ ମୋର ଯେତେ ସବୁ କହିବି ତୋ ଅଗ୍ରତେ ଏ ଯେତେ ଦ୍ରବ୍ୟ ପରିଗ୍ରହ ସର୍ବତୁ ଜାଣ ଦୁଃଖମୟ ଏ ଘେନି ଜ୍ଞାନୀ ଅକିଞ୍ଚନେ ନିଶ୍ଚନ୍ତେ ରହେ ହେ ସୁଖ ମନେ ପକ୍ଷୀଙ୍କ ମଧ୍ୟ ହେ ବଳିୟାର ସ୍ୱଭାବେ ପ୍ରଚଣ୍ଡ କୁରର ନିତ୍ୟ ମାରଇ ନାନା ପକ୍ଷୀ ଜୀବନ ପୋଷେ ହେ ମାଂସ ଭକ୍ଷୀ ତାର ମହିମା ଜନେ ଶୁଣି ବନ୍ଦୀ କରନ୍ତି ଘରେ ଆଣି। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଶାନ୍ତି ପୃଥିବୀ ଶାନ୍ତି।